ମମିତା ମେହର ହତ୍ୟା ଘଟଣାର ସିବିଆଇ ତଦନ୍ତ ଘଟଣାରେ ସମ୍ପୃକ୍ତି ରାଜ୍ୟ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ଗିରଫ ଦାବି ସହିତ ବାଲେଶ୍ୱର ଜିଲ୍ଲାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ବିରୋଧରେ ବାଲେଶ୍ୱର ଭାରତୀୟ ଜନତା ପାର୍ଟି ତରଫରୁ 12 ଘଣ୍ଟିଆ ବାଲେଶ୍ୱର ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ ମଧ୍ୟ ସ୍ୱରରେ ପରିଲକ୍ଷିତ ହେଉଛି। ସକାଳେ ବିଜେପି କର୍ମୀ ଜାତୀୟ ରାଜପଥ ବନ୍ଦ କରିବା ସହ ପିକେଟିଂ କରି ଦୋକାନ ବଜାର ବନ୍ଦ କରିଥିଲେ। ସମସ୍ତ ସରକାରୀ ଓ ବେସରକାରୀ ଅଫିସ୍, ବ୍ୟାଙ୍କ, ସମସ୍ତ ଶିକ୍ଷାନୁଷ୍ଠାନକୁ ଯାଇ କର୍ମୀମାନେ ପିକେଟିଂ କରି ବନ୍ଦ କରିଥିଲେ। ବାଲେଶ୍ୱର ଜିଲ୍ଲାରେ ସ୍ୱରରେ ବିଭିନ୍ନ ସ୍ଥାନରେ କର୍ମୀମାନେ ଜୋରଦାର ପିକେଟିଂ କରି ବନ୍ଦ କରିଥିଲେ। ଦୋକାନ ବଜାର ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ସ୍ୱର ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥକୁ ବିଜେପି କର୍ମୀମାନେ ଅବରୋଧ କରିଛନ୍ତି। ବାଲେଶ୍ୱର ଜିଲ୍ଲା ତରଫରୁ ବନ୍ଦ ଡାକରା ଦିଆ ହେଇଛି। ଏହା ପୂର୍ବରୁ ସ୍ୱର ବିଜେପି ତରଫରୁ ଆଜି ସ୍ୱର ପୁରା ବଜାର ଦୋକାନ ସବୁ ବନ୍ଦ କରାଯାଇଛି। ତେଣୁ ଆଜି ସ୍ୱରକୁ ଆମେ ଧନ୍ୟବାଦ ଦେବୁ ଆମର ବେପାରୀ ଭାଇମାନଙ୍କୁ, ଯେ ଆଜି ସ୍ୱତଃପ୍ରବୃତ ଭାବରେ ସେମାନେ ସବୁ ଦୋକାନ ଘାଟ ବନ୍ଦ କରିଥିଲେ। ବନ୍ଦକୁ ସେମାନେ ଆମକୁ ସମର୍ଥନ ଜଣାଇଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛୁ। ଭାରତୀୟ ଜନତା ପାର୍ଟି 16 ନମ୍ବର ମମିତା ମେହର ଯିଏ ଆମର ଥିଲେ, ସନ୍ତାନ ସ୍କୁଲର ଯେଉଁ ଟିଚର ଥିଲେ, ତାଙ୍କୁ ଆଜି ଯେଉଁଭଳି ଭାବରେ ଗଣ ଦୁଷ୍କର୍ମ କରି ତାଙ୍କୁ ଗୋଟେ ଜାଗାରେ ରଖି ପୋଡ଼ି ତାପରେ ଗାତ ଖୋଳି ପୋତି ଦିଆଯାଇଛି। ଆଜି ଓଡ଼ିଶାର ସରକାର 20 ବର୍ଷର ଶାସନ ଯେଉଁ ନବୀନ ପଟ୍ଟନାୟକ କରୁଛି, ତାର ଯେତେ ନେତା ମନ୍ତ୍ରୀ ଆଜି ସେମାନେ ରେପିଷ୍ଟ ପାଲଟି ଯାଇଛନ୍ତି, ଯିଏକି କୌଣସି ମାଆ ଭଉଣୀକି ଛାଡ଼ୁନାହାନ୍ତି। ଆଜି ଭାରତୀୟ ଜନତା ପାର୍ଟି ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ପୁରା 12 ଘଣ୍ଟିଆ ଭାବରେ ବନ୍ଦ କରିଛି। ଭାରତୀୟ ଜନତା ପାର୍ଟି ଅବିଭକ୍ତ ବାଲେଶ୍ୱର ଜିଲ୍ଲା ବନ୍ଦ ଡାକରା ଦେଇଛି। ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା ବନ୍ଦ ହୋଇଛି। ମମିତା ମେହର ହତ୍ୟାକାଣ୍ଡ ଘଟଣାରେ ସିବିଆଇ ତଦନ୍ତ, ଗୃହ ରାଜ୍ୟ ମନ୍ତ୍ରୀ ଯିଏ ଏହି ଘଟଣାରେ ସମ୍ପୃକ୍ତି ଅଛନ୍ତି, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଏବଂ ଗିରଫଦାରୀ ଦାବି। ସଂସ୍କୃତି ସମ୍ପନ୍ନ ରାଜ୍ୟରେ ଜଗନ୍ନାଥ ମାଟିରେ ଏଭଳି ମାଆମାନଙ୍କର ଅତ୍ୟାଚାର ହେଉଛି। ଏ ନବୀନ ସରକାର ମାଆକୁ ସମ୍ମାନ ଦେବା କଥା କହି ଗଣବଳାତ୍କାର କରୁଛି ଏବଂ ମୃତ୍ୟୁରେ ମମିତା ମେହର ହେଉଛି ତାଙ୍କର ନ୍ୟାୟ ପ୍ରଦାନ। ସିବିଆଇ ତଦନ୍ତ ଏବଂ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି। ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମ୍ୟାବ ଟିଭି।